ସାଲେପୁର ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବର ତୃତୀୟ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ମଧୁବାବୁ ଜୟନ୍ତୀ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କମିଟିର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟ କରିଥିବା ବେଳେ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଶଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ ସଭାପତି ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ହାଇକୋର୍ଟ ବାର୍ ଆସୋସିଏସନର ପୂର୍ବତନ ସଭାପତି ବିଜୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। କମିଟି ଉପସଭାପତି ଶ୍ରୀକାନ୍ତ ପଣ୍ଡା ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ ପରେ ରାଜ୍ୟର ସୁନାମଧନ୍ୟ କଳାକାରମାନେ ସନ୍ଧ୍ୟାରେ ନୃତ୍ୟ ଗୀତ ପରିବେଷଣ କରିଥିବା ବେଳେ ଖ୍ୟାତନାମା କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତାଙ୍କ ସଙ୍ଗୀତରେ ହଜାର ହଜାର ଦର୍ଶକ ବିଭୋର ହୋଇଥିଲେ। ମୁଁ ଲିପି ମହାପାତ୍ର। ଆଜି ସାଲେପୁର ମହୋତ୍ସବକୁ ମୋତେ ଡକାଯାଇଛି, ସେଥିପାଇଁ କି ମୁଁ ବହୁତ ଖୁସି। ମଧୁବାବୁଙ୍କ ଜୟନ୍ତୀ, ଏତେ ସୁନ୍ଦର ମହୋତ୍ସବ ଏଠି ହେଉଛି, ସେଥିପାଇଁ କି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସାର୍ଙ୍କୁ ଅଶେଷ ଧନ୍ୟବାଦ ଜଣେଇବି। ଆଜି ତାଙ୍କ ପାଇଁ କି ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମୋତେ ମିଳିପାରିଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଏତେ ବଡ଼ ଦିନରେ ଆଜି ମୁଁ ଗୋଟେ ହିସ୍ସା ଗୋଟେ ହେଇପାରିଛି ଏଇ ଉତ୍ସବର। ଏତେ କ୍ରାଉଡ଼ ଦେଖିକି, ଏତେ ଭଲ ପାଇବା ଦେଖିକି, ବିଶ୍ୱାସ କରନ୍ତୁ, ମୁଁ ବହୁତ ଖୁସି। ଏକ୍ସାଇଟମେଣ୍ଟ ଲେଭେଲ୍ ବି ବହୁତ ଅଧିକା ହେଇଯାଇଛି। ବାସ୍ ଏତିକି କହିବି, ଏଭଳି ଆୟୋଜନ ପ୍ରତ୍ୟେକ ବର୍ଷ ହେବା ଦରକାର। ଏମିତିକି 19 ବର୍ଷ ହେଲାଣି ହେଇ ଚାଲିଛି ଆଉ ଏଭଳି ଆୟୋଜନ ଡେଫିନେଟଲି ମୁଁ କହିବି ପ୍ରତ୍ୟେକ ବର୍ଷ ହେବା ଦରକାର। ୟା ଦ୍ୱାରା ଆମେ ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶକୁ ଆସିପାରୁଛୁ, ସେ ଆମ ଫ୍ୟାନ୍ସ ମାନଙ୍କ ସାମ୍ନାକୁ ଆମେ ଆସିପାରୁଛୁ। ଗୋଟେ ଅଲଗା ପ୍ରକାରର ଭାଇବ୍ସ କ୍ରିଏଟ୍ ହୁଏ। ତ ଏଭଳି ମହୋତ୍ସବ ନିହାତି ହେବା ଦରକାର। ସ୍ପେଶିଆଲି ସାଲେପୁରର ସବୁ ଦର୍ଶକମାନଙ୍କୁ ଅଶେଷ ଧନ୍ୟବାଦ ଜଣେଇବି। ଆଜି ଆପଣମାନେ ଏଇଠି ଏତେ ମାତ୍ରାରେ ଏକାଠି ହେଇଛନ୍ତି, ଆମ ସମସ୍ତଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ଆଉ ଏସବୁ କିଛି ସମ୍ଭବ ହେଇପାରିଛି ପ୍ରକାଶ ଚନ୍ଦ୍ର ସାର୍ଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରତିବର୍ଷ ଭଳି 19 ବର୍ଷ ଧରି ଆମର ଯେଉଁ କାର୍ଯ୍ୟକ୍ରମ, ମଧୁବାବୁଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ଏବଂ ସାଲେପୁର ମହୋତ୍ସବ ପାଳନ କରୁଛୁ, ଆଜି ତୃତୀୟ ସନ୍ଧ୍ୟାରେ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଏବଂ ଆମର ଯେଉଁ ଲକ୍ଷ୍ୟ କେବଳ ଆମେ କହିକି ଆସିଛୁ, ଓଡ଼ିଆ ଜାତି, ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯାହାଙ୍କର ସବୁଠାରୁ ଅଧିକା ଯୋଗଦାନ ଥିଲା, ମଧୁବାବୁଙ୍କୁ ସମ୍ମାନ ଦିଆଯିବା ଦରକାର। ଏବଂ ସେ ଦିଗରେ କୋଉଠି ନା କୋଉଠି ଆମେ ଓଡ଼ିଆ ଲୋକ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଆମେ ପଛରେ ପଡ଼ିଯାଏ। ତେଣୁ ଏଇ ବାର୍ତ୍ତା ମାଧ୍ୟମରେ ଆମେ ପୁରା ରାଜ୍ୟକୁ, ପୁରା ଦେଶକୁ, ସାରା ବିଶ୍ୱକୁ ଆମେ ଏକଥା ଖବର ଦେବାକୁ ଚାହୁଁଛୁ ଯେ ମଧୁବାବୁଙ୍କର ଓଡ଼ିଆ ଜାତି ପ୍ରତି, ସ୍ୱତନ୍ତ୍ର ଓଡ଼ିଶା ପ୍ରତି କ'ଣ ଗୁରୁତ୍ୱ ଥିଲା ବା ତାଙ୍କର କ'ଣ ଅବଦାନ ଥିଲା, ଏକଥା ଓଡ଼ିଆମାନେ ଜାଣନ୍ତୁ ଏବଂ ଏ କଥାର ପ୍ରଚାର ପ୍ରସାର ହଉ ଏବଂ ସାରା ବିଶ୍ୱରେ ମଧୁବାବୁଙ୍କ ନାଁର ପ୍ରଚାର ହଉ, ଓଡ଼ିଆ ଭାଷା, ଓଡ଼ିଆ ଜାତି କଥା ଉଠୁ ଏବଂ ଭାରତ ସରକାର, ରାଜ୍ୟ ସରକାର ଆକୁ ହୃଦୟଙ୍ଗମ କରନ୍ତୁ। ଏଇ ମାଟିକୁ କୋଟି କୋଟି ମୋର ପ୍ରଣାମ, କାରଣ ଏଇ ମାଟିରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ। ଏଇ ମାଟିର ସେ ହେଉଛନ୍ତି ମଣିଷ। ତେଣୁ ଯାହା କୁହାଯାଉଛି ଯେ ତାଙ୍କ ଜନ୍ମ ମାଟିକୁ ଜାତୀୟ ସ୍ମାରକୀ କରିବା ପାଇଁ, ଏଇଟା ସମସ୍ତଙ୍କର ଇଚ୍ଛା ଏବଂ ତାକୁ ସେଟା ପୂରଣ ହଉ। ହେଲା, ତାଙ୍କୁ ଭାରତ ରତ୍ନ ଦେବାଟା ସବୁଠାରୁ ମଧ୍ୟ ଅତି ଛୋଟ ସମ୍ମାନ ହେବ। ତାକୁ ଆହୁରି ବଡ଼ ସମ୍ମାନ ଯଦି କିଛି ଥାଏ, ତାକୁ ଦେବା ଉଚିତ। ତେଣୁ ଆଉ ଥରେ ମୁଁ ଏ ମାଟିକୁ କୋଟି କୋଟି ପ୍ରଣାମ କରୁଛି। ଏଇ ମାଟିରେ ଏପରି ଏକ ମହାନ ବ୍ୟକ୍ତି ଜନ୍ମ କରିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତି ଚାନ୍ଦ ଟିଭି।